ନ କହି କଣ କିଛି ନ କହି ପଳେଇ ଯାଉଛ କାହିଁକି? କଣ କିଛି ଉତ୍ତର ଦିଅ। କଣ ଆପଣଙ୍କୁ ମୁଁ ଉତ୍ତର ଦେବି ବାବୁ? सुख दुखरे भाग बसई पागल लोके भारत राष्ट्रपति कह समय सहित ताल दे चली पार देशर प्रत्येक नागरिक मो भाई गोटाए गोटाए पागल देरी करनी शीघ्र पारुछ चली जाओ माला बदल दियो माला दीटा बदल चली जाओ अरे नियो माला नियो
ସେଇ ରାକ୍ଷସ ଦଳ ବମ୍ବେର ପରିତ୍ୟକ୍ତ ମିଲ୍ ଅଞ୍ଚଳରେ ଫଟୋ ସାମ୍ବାଦିକାକୁ ଗଣବଳାତ୍କାର କରିଥିବା ସେଇ ଅମଣିଷ ଦଳ ପିପିଲିର ବେବିନାକୁ ଗଣଦୁଷ୍କର୍ମ କରି ତା ତଣ୍ଟି ଚିପି ହତ୍ୟା କରିଦେଇଥିବା ସେଇ ପଶୁ ଗୁଡାକ ଭାଇ ଆସିବେ। କିନ୍ତୁ ବାବା ଆମେ ବର୍ତ୍ତମାନ କଣ କରିବା ତୁମେ ବାହା ହୋଇଯାଅ ବାଜା ରୋଷଣୀ ମନ୍ତ୍ର ପାଠ ହବନିଆର କିଛି ଆବଶ୍ୟକ ନାହିଁ ଆବଶ୍ୟକ ନାହିଁ ଗୁରୁଜନଙ୍କର ଆଶୀର୍ବାଦ କେବଳ ଏ ମାଳା ଦିଟା ବଦଳେଇ ଦିଅ ଆରେ ଦିଅ ଏ ମାଳା ଦିଟା ବଦଳେଇ ଦିଅ। 144 ତାର ମୁଖ ସାକ୍ଷୀ ମାଳା ବଦଳେଇ ଦିଅ ଆରେ ମାଳା ବଦଳ ଦିଅ ମାଳା ବଦଳ ଚାଲ କହିକି ପାଗଳ ବାବୁଙ୍କ କଥା ହେବନି ତମେ ମୋ ବେକରେ ଏଇ ଫୁଲ ମାଳ ପିନ୍ଧି ଦିଅ। ଶୀଘ୍ର ଚାଲି ଯାଅ କିନ୍ତୁ ସଂଜ୍ଞା ଖୋଜିବାକୁ ତମ ପାଖରେ ସମୟ ନାହିଁ ଆଉ ନାହିଁ କରିବାଟା ତମ ପାଇଁ କଷ୍ଟ ଆଉ ଡେରି କରିବାଟା ମଧ୍ୟ ତମ ପାଇଁ ଗୋଟାଏ ବିରାଟ ବଡ଼ ଭୁଲ ରହିଯିବ। ସେଥିପାଇଁ ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ ଚାଲିଯାଅ। ଉପସ୍ଥିତ ଜମା ଠିକ ନୁହଁ ଏଇ ସାହାଯ୍ୟ ପାଇଁ ଚାଲ ସେମାନେ ଆସ ଭୂତ ଆବିଷ ଚାଲିଯିବା ଚାଲ କହୁଛି ଆରେ ଆସ ରାଜନୈତିକ ସ୍ୱାର୍ଥ ନାହିଁ ବନ୍ଧାଏ ମାତି ଯାଇଛନ୍ତି ଦିଲ୍ଲୀ ସିଂହାସନ ଆରୋହଣ କରିବା ପାଇଁ। ପଶ୍ଚିମ ଓଡ଼ିଶା ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ନାଁ ଦେଇ ବନ୍ଧାଏ ମାତି ଯାଇଛନ୍ତି ଓଡ଼ିଶାକୁ ବିକଳଙ୍ଗ କରିଦେବା ପାଇଁ। ସତକୁ ମିଛ ଆଉ ମିଛକୁ ସତ କହି ଇଏ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବନ୍ଧାଏ ମାତି ଯାଇଛନ୍ତି ଦିଲ୍ଲୀ ସିଂହାସନ ଆରୋହଣ କରିବା ପାଇଁ। ପାଗଳ କାହାରି ଉଦ୍ଦେଶ୍ୟ ନାହିଁ ଏଭଳି ନିରୀହ ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବା ପାଇଁ। ପାଗଳ ଏପଟେ ଗୋଟେ ଝିଅ ଛୁଆ ଦେଖିଛୁ